ଆପଣ ପେନ୍କିଲର୍ ଖାଉଛନ୍ତି କି? ଏହା ଆପଣଙ୍କ ଶରୀର ପାଇଁ କେତେ ଘାତକ? ସାଧାରଣତଃ ଆମର ମୁଣ୍ଡ ବିନ୍ଧିଲେ, ଗୋଡ଼ ବିନ୍ଧିଲେ କିମ୍ବା ଦାନ୍ତ ବିନ୍ଧିଲେ ଆମେ ଡାକ୍ତରଙ୍କ ବିନା ପରାମର୍ଶରେ ଦୋକାନରୁ କିଣି ପେନ୍କିଲର୍ ଖାଇଥାଉ। କିନ୍ତୁ ଏହି ପେନ୍କିଲର୍ର ପ୍ରଭାବ ଆପଣଙ୍କ ଶରୀର ଉପରେ କ'ଣ ପଡ଼ିଥାଏ, ଏହା ଆପଣଙ୍କ ଶରୀର ପାଇଁ କେତେ ଘାତକ, ଆସନ୍ତୁ ଜାଣିବା। ଡାକ୍ତରଙ୍କ ପରାମର୍ଶ ବିନା ଖାଉଛନ୍ତି କି ପେନ୍କିଲର୍? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ କିଡ଼ନୀ ହୋଇପାରେ ଫେଲ। ଯୁବ ବୟସରେ ବଢ଼ୁଛି କିଡ଼ନୀ ରୋଗ, ଲକ୍ଷଣ ପ୍ରତି ହୁଅନ୍ତୁ ସାବଧାନ। ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ବିନା କୌଣସି ବି ମେଡିସିନ୍ ଖାଉଛନ୍ତି ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ଶରୀର ଉପରେ ପଡ଼ିପାରେ ନକାରାତ୍ମକ ପ୍ରଭାବ। ଏହାଦ୍ୱାରା ଆପଣଙ୍କ କିଡ଼ନୀ ବି ଫେଲ୍ ହୋଇପାରେ। ସାଧାରଣତଃ ଆଗରୁ 40 ବର୍ଷ ଅତିକ୍ରମ କଲେ ବୃଦ୍ଧ ଓ ବୃଦ୍ଧାମାନେ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହୁଅନ୍ତି, କିନ୍ତୁ ଏବେ ଏହି ରୋଗରେ ଯୁବପିଢ଼ି ବେଶୀ ଆକ୍ରାନ୍ତ ହେଉଛନ୍ତି। ପେନ୍ କିଲର୍ସ ବିଭିନ୍ନ ପ୍ରକାରର ହେଇପାରେ, ବଟ୍ କିଡ଼ନୀ ରୋଗ ଦୃଷ୍ଟିରୁ ଯଦି ଆମେ ଦେଖିବା, ଗୋଟେ ପର୍ଟିକୁଲାର ଟାଇପ୍ର ପେନ୍ କିଲର୍କୁ ବହୁତ ହାର୍ମଫୁଲ୍ ମାନାଯାଏ କିଡ଼ନୀ ଉପରେ, ତାକୁ ଏନ୍ଏସିଡ୍ ଗ୍ରୁପ୍ର ପେନ୍ କିଲର୍ ଆମେ କହୁ। ସୋ ଅନ୍ଫର୍ଚୁନେଟ୍ ଜିନିଷ ହେଲା, ଯେଉଁଠି ଲୋକର କିଡ଼ନୀ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି ସେଇମାନଙ୍କର ବି ପେନ୍ କିଲର୍ ଖାଇବା ଦ୍ୱାରା ସଡନ୍ଲି ଏକ୍ୟୁଟ୍ କିଡ଼ନୀ ଫେଲିୟର୍ ହୋଇପାରେ। ଏନ୍ଏସିଡ୍ ଗ୍ରୁପ୍ର ମେଡିସିନ୍ ଗୁଡ଼ାକ ପ୍ରୋଷ୍ଟାଗ୍ଲାଣ୍ଡିନ୍ ବୋଲି ଗୋଟେ ସବଷ୍ଟାନ୍ସ ଥାଏ ବଡି ଭିତରେ, ତା'ର ମାତ୍ରା କମେଇ ଦିଅନ୍ତି। ସୋ ପ୍ରୋଷ୍ଟାଗ୍ଲାଣ୍ଡିନ୍ ଯେଉଁ କିଡ଼ନୀରେ ବ୍ଲଡ୍ ଫ୍ଲୋ ବା ଭାସୋଡାଇଲେଟେସନ୍ ହେବାର ଥାଏ, ବ୍ଲଡ୍ ଫ୍ଲୋ ଖୋଲିକି ହେବାର ଥାଏ, ସେଇଟା ହେଇପାରେନି। ତ ସେ କ୍ଷେତ୍ରରେ କ'ଣ ହୁଏ କି କିଡ଼ନୀର ବ୍ଲଡ୍ ଫ୍ଲୋ କମିଯିବା ଯୋଗୁଁ ଏକ୍ୟୁଟ୍ କିଡ଼ନୀ ଫେଲିୟର୍ ହେଇଯାଏ। ସୋ ଅନରେଷ୍ଟ୍ରିକ୍ଟେଡ୍ ୟୁଜ୍, ଓଭର୍ ଦ କାଉଣ୍ଟର୍ ୟୁଜ୍ ୱିଦାଉଟ୍ ଏ ଡକ୍ଟର୍ସ ଆଡ଼ଭାଇସ୍, ଏସବୁ ଆଭଏଡ୍ କରିବା ଉଚିତ। ୟୁରିନ୍ ଟେଷ୍ଟ ଦ୍ୱାରା ଆମେ କିଡ଼ନୀର ଅର୍ଲି ଷ୍ଟେଜ୍ରୁ ଜାଣିପାରିବା କିଛି ଅସୁବିଧା ଅଛି କି ନାହିଁ। ସେରମ୍ କ୍ରିଏଟିନିନ୍ ଗୋଟେ ବ୍ଲଡ୍ ସେଟ୍ ସିମ୍ପଲ, ସେଥିରୁ ବି ଜାଣିପାରିବା। ଅଲ୍ଟ୍ରାସାଉଣ୍ଡ ବି କରିକି ଆମେ ଅର୍ଲି ଷ୍ଟେଜ୍ରେ ଜାଣିପାରିବା। ଡାକ୍ତରଙ୍କ କହିବା ଅନୁସାରେ ଯୁବପିଢ଼ିଙ୍କ ଲାଇଫ୍ ଷ୍ଟାଇଲ୍ ହିଁ ସେମାନଙ୍କ ପାଇଁ ଘାତକ। ସାଧାରଣ ଗୋଡ଼ କି ମୁଣ୍ଡ କିମ୍ବା ଦାନ୍ତ ବିନ୍ଧିଲେ ଆମେ ଡାକ୍ତରଙ୍କ ବିନା ପରାମର୍ଶରେ ଦୋକାନରୁ କିଣି ମେଡିସିନ୍ ଖାଇଥାଉ। ଏମିତି କରିବା ଦ୍ୱାରା ଏହାର କୁପ୍ରଭାବ ଆମ କିଡ଼ନୀ ଉପରେ ପଡ଼ିଥାଏ। ପ୍ରାଥମିକ ସ୍ତରରେ ଏହା ଜଣାପଡ଼େ ନାହିଁ, ଆଉ ଜାଣିଲା ବେଳକୁ ଆମ କିଡ଼ନୀ ନଷ୍ଟ ହୋଇଥାଏ। ଏମିତିକି ଅନେକ ରୋଗୀଙ୍କୁ କିଡ଼ନୀ ପ୍ରତିରୋପଣ ବି କରିବାକୁ ପଡ଼େ। ତେବେ ଯଦି ଆପଣଙ୍କୁ ଭୋକ ନ ଲାଗୁଛି, ପାଦ ଫୁଲୁଛି, ହାଲିଆ ଲାଗୁଛି, ରାତିରେ ବାରମ୍ବାର ପରିସ୍ରା ଲାଗୁଛି, ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମୁଁ ତ ଜାଣିନଥିଲି, ପ୍ରଥମେ BP ହାଇ ରହିଲା, ହାଇ ରହିଲା ପରେ ମୁଁ ଡକ୍ଟରଙ୍କୁ ଦେଖେଇନି, ଡକ୍ଟର ସେଠି ଚେକଅପ୍ ପାଇଁ ପଠେଇଲେ ବ୍ଲଡ୍ ଟେଷ୍ଟ ପାଇଁ। ବ୍ଲଡ୍ ଟେଷ୍ଟ ପରେ ଜଣାପଡ଼ିଲା ଯେ କିଡ଼ନୀ ଡିଫେକ୍ଟ ହେଇଛି, ପାଦ ଫୁଲିଗଲା, ମୁହଁ କା ଫୁଲିଗଲା। ଫୁଲିଲା ପରେ ଯାଇକି ଦେଖେଇନି, ରେଷ୍ଟ୍ରିକ୍ସନ୍ ମାନେ କାର୍ଯ୍ୟ ମିଳାମିଶା ହେବନି, ଆଉ ଖାଇବା ନର୍ମାଲ ଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା। ଟ୍ରାନ୍ସପ୍ଲାଣ୍ଟର ମା ମୋତେ କିଡ଼ନୀ ଦେଇଛନ୍ତି, ମୁଁ ଏବେ ଭଲ ଅନୁଭବ କରୁଛି। ବଦଳୁଛି ସମୟ, ତା ସହ ବଦଳୁଛି ଲୋକଙ୍କ ଅଭ୍ୟାସ। ଲୋକଙ୍କ ପାଖରେ ସମୟ କମ୍ ଥିବାରୁ ସେମାନେ କମ୍ ସମୟରେ କାମ ସାରିବା ଉଦ୍ଦେଶ୍ୟରେ ମୃତ୍ୟୁକୁ ଡାକୁଛନ୍ତି, ନିଜର ଲାଇଫ୍ଷ୍ଟାଇଲ୍ ଉପରେ ଜମା ବି ଧ୍ୟାନ ଦେଉନାହାନ୍ତି। ଯଦି ନିଜର ଶରୀର ପ୍ରତି ଆପଣ ଧ୍ୟାନ ଦେଉନାହାନ୍ତି, ତେବେ ଆପଣ ରୋଗଙ୍କୁ ଆମନ୍ତ୍ରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ମନ୍ଦାକିନୀ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ୍ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।